ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ସମ୍ପର୍କ କାହା ସହିତ, ଯାହା ଆପଣ ଏବେ କହୁଛନ୍ତି କି ଶାରୀରିକ ସମ୍ପର୍କ କଥା ଉଠାଇଛନ୍ତି, କାହା ସହିତ ସମ୍ପର୍କ ଥିଲା ବୋଲି ଭାବୁଛନ୍ତି? ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ। ଆଉ କିଏ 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 ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ? କେଉଁ ମନ୍ତ୍ରୀ କଥା କହୁଛନ୍ତି ଆପଣ? ଗୃହମନ୍ତ୍ରୀ। ଆମ ସହିତ ସିଧାସଳଖ ଭାବରେ ଯେଉଁ ମମିତାଙ୍କର ନିଜର ବାପା ରହିଛନ୍ତି, ତାଙ୍କର ପିତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ମମିତା ଗୋଟେ ପଟେ ଝିଅ ଆଜିକୁ 11 ଦିନ ହେଇଗଲା ଘରକୁ ଆସିନାହାନ୍ତି, ଅନ୍ୟପଟେ ଯେଉଁ ଅଭିଯୁକ୍ତ ରହିଥିଲେ ଗତକାଲି ରାତିରେ ଚମ୍ପଟ ମାରିଛନ୍ତି, ୟା ଭିତରେ କ'ଣ ସାମଞ୍ଜସ୍ୟ ରହିଛି କି ପୋଲିସ ପ୍ରଶାସନ ଆଉ କାହାର ସମ୍ପୃକ୍ତି ରହିଛି ବୋଲି ଭାବୁଛନ୍ତି? ଆମେ ନିଶ୍ଚୟ ସନ୍ଦେହ କରିବୁ, ଏଥିରେ ଗୃହମନ୍ତ୍ରୀଙ୍କର ହାତ ଅଛି। କାହିଁକି ନା ଗୋଟେ ପୋଲିସରୁ ଜଣେ ଆସାମୀ ପଲେଇବାଟା ଏତେ ସହଜ ନୁହଁ, କାହିଁକି ଦେଖନ୍ତୁ, ସେଠି ଜକ୍ସନ୍ ଜାଗା, ଟିଲାଗଡ଼ଟା ଟାଉନ୍ ଜାଗା, ତାକୁ ବହୁତ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଦେଇଥିଲେ। ସିକ୍ୟୁରିଟି ଗାର୍ଡ଼ କିଏ ମାନେ ସିକ୍ୟୁରିଟି, ଆପଣ ଯେଉଁ କହିଛନ୍ତି ଗୋବିନ୍ଦ ସାହୁକୁ ସିକ୍ୟୁରିଟି ଦିଆଯାଇଥିଲା, କିଏ ସିକ୍ୟୁରିଟି ଦେଇଥିଲା ବୋଲି ଭାବୁଛନ୍ତି? ଆମ ଏସ୍ପି ସାର୍ ତ ନିଜେ ପୋଲିସ ପ୍ରଶାସନ ହିସାବରେ ତାକୁ ସିକ୍ୟୁରିଟି ଦେଇଥିଲେ। କାହିଁକି ତାଙ୍କୁ ସିକ୍ୟୁରିଟି ଦିଆଯିବ, ସେ ତ ଜଣେ ସାଧାରଣ ଲୋକ, ତାଙ୍କୁ କାହିଁ ସିକ୍ୟୁରିଟି ଦିଆଯିବ? ଯଦି ନ ଦେଇଥିଲେ ସେ ଗଲା କେମିତି? ଯଦି ସିକ୍ୟୁରିଟି ନ ଦେଇଥାନ୍ତେ ତାହେଲେ ପଲେଇବ କେମିତି, ଫେରାର ହେବ କେମିତି? ପୋଲିସ କହୁଛି କି ସେ ଚମ୍ପଟ ମାରିଲେ ଫେରାର ହେଇଗଲେ, ଜଣାପଡ଼ିଲାନି। କାହିଁକି ଜଣାପଡ଼ିନି? ଏତେ ପୋଲିସ ଫୋର୍ସ ଥାଇକି ଯଦି ଚମ୍ପଟ ମାରିବ, ତାଙ୍କ ପାୱାର ଅଛି, ସୁଟ୍ କରିଦେଇପାରିଥାନ୍ତେ। ଯେଉଁ କହୁଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, କେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ଆଉ ମନ୍ତ୍ରୀଙ୍କର କିଭଳିଆ ସମ୍ପୃକ୍ତି ରହିଛି ବୋଲି ଆପଣ ଭାବୁଛନ୍ତି? ମୁଁ ଯାହା ଭାବୁଛି, ଗୃହମନ୍ତ୍ରୀଙ୍କର ହାତ ଅଛି ଏଠି, ସେ ଚାପ ପକାଇଛନ୍ତି ଏସ୍ପିଙ୍କୁ, ତାକୁ ଫେରାର କରିଦିଅ। ଗୃହମନ୍ତ୍ରୀ ଯେଉଁ କଥା ସେ କହୁଥିଲେ ଯେ ମନ୍ତ୍ରୀ ବାରମ୍ବାର ଆସୁଥିଲେ କଲେଜକୁ, କାହିଁକି ମନ୍ତ୍ରୀ ଆସୁଥିଲେ, ମନ୍ତ୍ରୀଙ୍କର ବାରମ୍ବାର ଆସିବାର କାରଣ କ'ଣ ଥିଲା? ନିହାତି ଭାବରେ ଦେଖନ୍ତୁ ଚିନ୍ମୟୀ, ଏବେ ଯାହା କୁହାଯାଉଛି କି ମନ୍ତ୍ରୀ ଆଉ ତାଙ୍କ ଗୋବିନ୍ଦ ସାହୁଙ୍କର ଘନିଷ୍ଠତା ଥିଲା, ସେମାନେ ଭଲ ବନ୍ଧୁ ଥିଲେ। ତେବେ ସାର୍, ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ ଦୁଇ ଜଣଙ୍କ ଭିତରେ ଭଲ ଘନିଷ୍ଠତା ଥିଲା, ବନ୍ଧୁ ଥିଲେ, ଏବଂ ପ୍ରତ୍ୟେକ ମାସ ସେ ଯେଉଁ ରହିଛି ମହାଲିଙ୍ଗ, ପ୍ରତ୍ୟେକ ମାସରେ 2 ମାସରେ ସେମାନେ ଆସନ୍ତି। ଶତ୍ରୁ ପାଇଠି ପୁରା ସ୍ପଷ୍ଟ ହେଉଛି ଯେ ଯେତେବେଳେ ଏତେ ଘନିଷ୍ଠତା, ମନ୍ତ୍ରୀ ବାରମ୍ବାର କଲେଜକୁ ଯାଉଛନ୍ତି, ପ୍ରତି ମାସରେ ଯାଉଛନ୍ତି, ଆଉ ଏଠି ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ତାଙ୍କ କଥା ଯେତେବେଳେ କୁହାଯାଉଛି ଯେ ତାଙ୍କର ଝିଅମାନଙ୍କ ସହିତ ବା ଝିଅମାନଙ୍କୁ ନେଇକି ସେ ସବୁବେଳେ ଗୋଟେ ଖରାପ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରନ୍ତି, ପ୍ରଲୋଭନ ଦେଖାନ୍ତି, ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥାନ୍ତି, ସେମାନଙ୍କୁ ଶାରୀରିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରନ୍ତି, ଇଏ ଘଟଣା କେତେ ଦିନ ଧରି ସେ ଚଲାଇଥିଲେ ଏବଂ ମନ୍ତ୍ରୀ ଏ ବିଷୟରେ ଜାଣିଥିଲେ ନା ନାହିଁ? ନିହାତି ଭାବରେ ଚିନ୍ମୟୀ, ନିହାତି ଭାବରେ ଚିନ୍ମୟୀ, ମୁଁ ତାଙ୍କର ବାପାଙ୍କର ପ୍ରତିକ୍ରିୟା ନେବା, ସେ କହିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ତାଙ୍କର ଯେତେବେଳେ ଝିଅ ନିଖୋଜ ହେଇଯାଇଛି ତ ତାର କୋହ, ତାର ଦୁଃଖ ଏବେ ବି ତାଙ୍କ ମନରେ ଅଛି। ସାର୍, ଯାହା କହୁଛନ୍ତି ଆପଣ, ଯେଉଁ ରହିଥିଲେ ମନ୍ତ୍ରୀ ବାରମ୍ବାର ଆସୁଥିଲେ, ମନ୍ତ୍ରୀ ବାରମ୍ବାର କାହିଁକି ଆସୁଥିଲେ ଆଉ ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, କିଏ ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ସମ୍ପର୍କ କାହା ସହିତ, ଯାହା ଆପଣ ଏବେ କହୁଛନ୍ତି କି ଶାରୀରିକ ସମ୍ପର୍କ କଥା ଉଠାଇଛନ୍ତି, କାହା ସହିତ ସମ୍ପର୍କ ଥିଲା ବୋଲି ଭାବୁଛନ୍ତି? ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ। ଆଉ କିଏ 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 ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ? କେଉଁ ମନ୍ତ୍ରୀ କଥା କହୁଛନ୍ତି ଆପଣ? ଗୃହମନ୍ତ୍ରୀ।